ଏବଂ ଏଇ ଯେଉଁ ପ୍ରୋଗ୍ରାମ ଆଜି ଆମର ଚାଲିଛି ୱାନ୍ ୱିକ୍ ୱାନ୍ ଲାବ୍ର ପ୍ରୋଗ୍ରାମ ବା ଗୋଟେ ସପ୍ତାହ ବ୍ୟାପୀ ଆମର ଯେଉଁ ଲାବ୍ର ଯେତେ ସବୁ ଆକ୍ଟିଭିଟି ଅଛି ବା ଯାହା ଆଚିଭମେଣ୍ଟସ୍ ଅଛି ବିଗତ ବର୍ଷମାନଙ୍କରେ ଯେଉଁ ଆମେ ସବୁ କାମ କରିଆସୁଛୁ ତାକୁ ଗୋଟେ ଆମେ ଶୋକେସ୍ କରୁଛୁ ଡିଫରେଣ୍ଟ ପ୍ରସେକ୍ସନ୍ସ ଯେଉଁ ଲୋକମାନେ ଅଛନ୍ତି ଷ୍ଟୁଡେଣ୍ଟସ୍ ବା ଯେଉଁମାନେ ବିଦ୍ୟାର୍ଥୀ ବା ଶିକ୍ଷା ଲାଭ କରୁଛନ୍ତି ବିଭିନ୍ନ ଶ୍ରେଣୀର କୃଷକମାନେ ବା ଅଲଗା ସେକ୍ସନରେ ଯେମିତି ଏଜୁକେସନାଲ ଇନଷ୍ଟିଚ୍ୟୁଟର ଲେକ୍ଚରର ମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ଆମ ସଂସ୍ଥାନରେ ଯାହା ଯାହା ଡେଭଲପମେଣ୍ଟ ହେଇଛି ଏଇ ବିଗତ ଦିନମାନଙ୍କରେ ତା'ର ଗୋଟେ ଶୋକେସ୍ ବା ଝଲକ ସେମାନେ ପାଇପାରୁଛନ୍ତି ଆଉ ଏଇ ଯେଉଁ ଜ୍ଞାନ ଆହରଣ କରୁଛନ୍ତି ସେଇଟା ଫ୍ୟୁଚର କୋର୍ସରେ ଫ୍ୟୁଚର ବା ଆଗାମୀ ଦିନମାନଙ୍କରେ ତାଙ୍କୁ ବହୁତ ଜ୍ଞାନବର୍ଦ୍ଧକ କରିବ ଏବଂ ଏହାକୁ ଗୋଟେ ଉପାର୍ଜନର କ୍ଷମତା ଭାବେ ସେଇ ଟେକ୍ନୋଲୋଜିଟାକୁ ନେଇକି ସେମାନେ ଟ୍ରାନ୍ସଲେଟ୍ କରିପାରିବେ ଆର ବେସିକ୍ ବା ଉଦ୍ଦେଶ୍ୟ ହେଲା ଜନମାନଙ୍କ ପାଖରେ କେମିତି ଲ୍ୟାବ୍ର ଯେଉଁ ଟେକ୍ନିକ୍ ଅଛି ସିଧା ଫିଲ୍ଡରେ କେମିତି ଯିବ ଲ୍ୟାବ୍ ଟୁ ଲ୍ୟାଣ୍ଡ ଆଣ୍ଡ ଲ୍ୟାଣ୍ଡ ଟୁ ଲ୍ୟାବ୍ ଏଇ କନସେପ୍ଟ ନେଇକି ଏଇ ଯେଉଁ ୱାନ୍ ୱିକ୍ ୱାନ୍ ଲ୍ୟାବ୍ର ପ୍ରୋଗ୍ରାମ ସେଇଟା ସ୍ଥିରୀକୃତ ହେଇଛି CSIR ତରଫରୁ ହର ଏରିଆ କା ଏକ ଏକ ଦିନ କା ହମାରା ରଖା ଗିଆ ହେ ସମୟ ଅର ଉସ ଦିନ ହମ ଲୋଗ ଉସ ପୁରେ ଉସ ଏରିଆ ମେ ଜୋ ଭି ହମାରି ଉପଲବ୍ଧିଆଁ ହେ ଜୋ ହମାରେ ଶୋଧ କାର୍ଯ୍ୟ ଚଲ ରହେ ହେ ଉସକା ହମ ଲୋଗ ୟହାଁ ବିସ୍ତୃତ ଜୋ ହେ ଡିସପ୍ଲେ କରତେ ହେ ୟା ଲୋକ ଇଣ୍ଟରାକ୍ଟ କରତେ ହେ ହମାରେ ଯୋ ସମାଜ କେ ବିଭିନ୍ନ ବର୍ଗ କେ ଲୋକ ଆତେ ହେ ଉନକେ ସାଥ ହମାରା ଇଣ୍ଟରାକ୍ସନ ହୋତା ହେ ଅର ଉନକୋ ହମ ବତାତେ ହେ କି ହମାରା ସଂସ୍ଥାନ ଉସ କ୍ଷେତ୍ର ମେ କ୍ୟା ଉପଲବ୍ଧିଆଁ ପାୟା ହେ ଅର କ୍ୟା କାର୍ଯ୍ୟ କର ରହା ହେ ଆଗେ କ୍ୟା କାର୍ଯ୍ୟ କରକେ ଦେଗା ବିଭିନ୍ନ କ୍ଷେତ୍ରୋ ମେ ଜୈସେ ଆପନେ ଦେଖା ହୋଗା କି ଆଜ ହମାରେ ୟହାଁ ବଟନି ଗାର୍ଡ଼ନ ଅର ଅବଜରଭେସନ କା ଥା ଉସମେ ହମାରେ ୟହାଁ ଲୋଟସ କି ଏକ ଭେରାଇଟି ନଈ ଭେରାଇଟି ରିଲିଜ କି ଗଈ ହେ ଜିସକେ କଈ ତରିକେ କେ ଅର ଭି ଉତ୍ପାଦ ଜୋ ହେ ୟହାଁ ପେ ପ୍ରଦର୍ଶିତ ଥେ ଅର ବହୁତ ସେ ଏସେ ପ୍ରଡକ୍ଟ ଭି ହମାରେ ୟହାଁ ରିଲିଜ କିଏ ଗଏ ହେ इसके अलावा हमारे यहाँ बायोटेक्नोलॉजी वाले जो कॉटन और टोमेटो या और भी ट्रांसजेनिक जो काम करते हैं उनका यहाँ पे बहुत अच्छे से विस्तृत जो है विश्लेषण है हमारा टैक्सोनॉमी बायोडायवर्सिटी ग्रुप जो हमारा कार्य करता है विभिन्न क्षेत्र में प्लांट्स के आइडेंटिफिकेशन नई स्पीशीज हर्बेरियम टेक्निक्स उसका यहाँ पे है इलिजियन ट्रेल से लेकर के सेल्फी पॉइंट्स बनाए गए हैं जो हमारे हमारे इस लखनऊ शहर के जितने भी हैं और आसपास के हमारे प्रदेश के जो भी इसमें हमारे समाज के वर्ग के लोग आना चाहते हैं वो आएँ वो समझें लता जी के विभिन्न पुष्पों के बारे में वर्णित है इसके अलावा आपको पता है कि हमारा संस्थान जो है विभिन्न प्रकार के हर्बल उत्पाद बनाता है हर्बल प्रोडक्ट्स के क्षेत्र में हम लोगों ने आज दो प्रोडक्ट्स एक एंटी डैंड्रफ हेयर ऑयल और एक कोल्ड ड्रॉप करके दो प्रोडक्ट जो कमर्शलाइज किए उसको लॉन्च किया है इसके अलावा हम लोगों ने डिस्प्ले में लगाया है और जो हमारी रेगुलेटरी बॉडीज़ के साथ मिलकर जो हम लोग कार्य कर रहे हैं देश के लिए उसकी भी उपलब्धियाँ हम लोगों ने यहाँ पर विस्तृत रूप से दिखाई हैं आज ही हमारा रेस्पेक्टेड डायरेक्टर जनरल और सेक्रेटरी DSIR ଡକ୍ଟର କଲାଇ ସଲ୍ଭୀ ମ୍ୟାଡ଼ାମ୍ ଆଜି ଚିଫ୍ ଗେଷ୍ଟ ଥିଲେ ଆଉ ଜଏଣ୍ଟ ସେକ୍ରେଟେରୀ ମହେନ୍ଦ୍ର ଗୁପ୍ତା ଜୀ ସେ ଗେଷ୍ଟ ଅପନର୍ ଥିଲେ ଆଉ ତାଙ୍କ ଦ୍ୱାରା ମ୍ୟାଡ଼ାମ୍ଙ୍କ ଦ୍ୱାରା ଆଜି ବହୁତ ଗୁଡ଼ିଏ ଜିନିଷ ରିଲିଜ୍ ହେଲା ପ୍ରଥମ ଜିନିଷ ହେଲା ନମୋ 108 ଯେଉଁଟାକି ଲୋଟସ୍ ନ୍ୟାସନାଲ୍ ଫ୍ଲାୱାର୍ ଲୋଟସ୍ର 108 ପାଖୁଡ଼ା ଥାଇ ଗୋଟେ ପଦ୍ମଫୁଲ ଏଇ ପଦ୍ମଫୁଲର ଯେଉଁ କ୍ୟାରେକ୍ଟର ହେଲା ହାଇଲି ନ୍ୟୁଟ୍ରିସିୟସ୍ କ୍ୟାନ୍ ଫ୍ଲାୱାର୍ ଅଲ୍ ଆରାଉଣ୍ଡ ଦ ଇୟର୍ ଆଉ ତାର ଫାଇବରରୁ ମଧ୍ୟ ଆପ୍ରିଲ୍ ବନା ହେଇଥିଲା ଫ୍ୟାବ୍ରିକ୍ ବନା ହେଇକିନା ଆପ୍ରିଲ୍ ବନା ହେଇଥିଲା ଆଉ ଯେଉଁଥିରେ ଜ୍ୟାକେଟ୍ ମଧ୍ୟ ବନା ହେଇଥିଲା ଆଉ ଅଲଗା ଅଲଗା ଜିନିଷ ସେଥିରୁ ବନିପାରିବ ତାର ଫାବ୍ରିକ୍ରୁ ଗୋଟେ ପରଫ୍ୟୁମ୍ସ ମଧ୍ୟ ଲୋଟସ୍ ଇନ୍ସପାୟାର୍ଡ଼ ପରଫ୍ୟୁମ୍ FFDC କନର୍ ସାଙ୍ଗରେ ମିଶିକି ମଧ୍ୟ ବନା ହେଇଥିଲା ତାକୁ ବି ରିଲିଜ୍ କରାଗଲା ତା ସାଙ୍ଗରେ ଆଲୋଭେରାର ଗୋଟେ ଭେରାଇଟି ବି ରିଲିଜ୍ କରାଗଲା ଯାହାର ବହୁତ ହାଇ ପରସେଣ୍ଟେଜ୍ ଆଲୋଏ ଜେଲ୍ ତାକୁ ହାରଭେଷ୍ଟ କରାଯାଇପାରିବ ଆଉ ସେ ଭେରାଇଟିଟା ରେଜିଷ୍ଟାନ୍ସ ଟୁ ଲିଭ୍ ସ୍ପଟ୍ ଆଣ୍ଡ ଅଦର ବ୍ୟାକ୍ଟେରିଆଲ ଡିଜିଜେସ୍ ଯେଉଁଟାକି ହ୍ୟୁମିଡ଼ କ୍ଲାଇମେଟ୍ରେ ସେଇଟା ହୋଇପାରିବ ନାହିଁ ଭଲ ହୋଇପାରିବ ନାହିଁ ଯଦି ଇନଫେକ୍ଟ ହେଲା ଆଉ ଗୋଟେ ରଡ୍ରକ୍ ଡାଟାବେସ୍ର ଇନାଗୁରେସନ୍ ହେଲା ଡିଜିଟାଲ ହର୍ବାରିୟମ୍ର ଇନାଗୁରେସନ୍ ହେଲା ଯେଉଁଟାକୁ ନେଇକିନା ଲୋକମାନେ ମେନ୍ଲି ଷ୍ଟୁଡେଣ୍ଟସ୍ ସେମାନେ କ୍ୱେଶ୍ଚିନ୍ ପଚାରିକିନା ପ୍ଲାଣ୍ଟ ଆଇଡେଣ୍ଟିଫିକେସନ୍ କରିପାରିବେ ଆଉ MOU ଗୋଟେ ସାଇନ୍ ହେଲା ଯେଉଁଥିରେ ଗୋଟେ କଟନ୍ର ଚିପ୍ ଆମେ କୋଲାବୋରେଟିଭ୍ ୱେରେ ଆମେ ଡେଭଲପ୍ କରିକିନା ସେଇଟା ଆଗାମୀ ଦିନରେ ନୂଆ କଟନ୍ ଭେରାଇଟି ଡେଭଲପ୍ କରିବା ପାଇଁ ଲାଭପ୍ରଦ ହୋଇପାରିବ ମୋର ମେନ୍ ହେଲା ଆମ୍ବ ଉପରେ ଆଉ ଚାଷ କରେ ତା ସାଙ୍ଗରେ ଫୁଲ ଚାଷ ଉପରେ ମୋର ନେକ୍ସଟ ଫୋକସ୍ ରଖିଛି ଫୁଲ ଚାଷ ଉପରେ ଏଠି ଯାହା ଯାହା ଶିକ୍ଷା ଦେବେ ଟେକ୍ନୋଲୋଜି ଜାଣିବା ପାଇଁ ମୁଁ ଏଠିକି ଆସିଥିଲି ଟେକ୍ନୋଲୋଜି ଯଦି ଜାଣିଲା ପରେ ଇଚ୍ଛା ହେଉଛି ଯେ ଫୁଲ ଚାଷ ଉପରେ ଚାଷ କରି ଚାଷୀ ବି ଆଗକୁ ଯାଇପାରିବ ଆମର ସାଇଣ୍ଟିଷ୍ଟମାନଙ୍କର ଥ୍ରୁରେ ଡାଇରେକ୍ଟର ସାହେବ ବି ସେଠି ହେଲ୍ପ କରୁଛନ୍ତି ତେଣୁ ମୋର ଯାହା ଅନୁଭବ ଅଛି ଯେ ଫୁଲ ଚାଷ ଦ୍ୱାରା ବି ଲୋକ
ଚାଷୀ ବହୁତ ବେନିଫିଟ୍ ପାଇପାରିବେ।